ଆସୁଛି ପଶ୍ଚିମା ଝଡ଼ 24 ଏବଂ 25 ରେ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ର ପ୍ରଭାବରେ 24 ତାରିଖରୁ ରାଜ୍ୟରେ ପୁଣି ଥରେ ବର୍ଷା ହୋଇପାରେ। ଏହା ଛଡ଼ା 25 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ସ୍ୱଳ୍ପ ବର୍ଷା ଆଶଙ୍କା କରାଯାଇଛି। ସେହିଭଳି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ହାଲୁକା ବର୍ଷା ଆଶଙ୍କା ରହିଛି। 24 ତୁଳନାରେ 25ରେ ଅଧିକ ବର୍ଷା ଆଶଙ୍କା କରାଯାଉଛି। ତେବେ 25 ଯାଏଁ ରାଜ୍ୟରେ ଶୀତ କମ୍ ରହିବ।